5:30 ସମୟରେ ନନ୍ଦନକାନନ ଜୁଓଲୋଜିକାଲ ପାର୍କ ମଧ୍ୟରେ ଥିବା ଡେପୁଟି ଡାଇରେକ୍ଟରଙ୍କର ଅଫିସରେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଯାଇ ସେ ଭିତରେ ଅଫିସ ମଧ୍ୟରେ ପଶି ଅଫିସର ଆସବାବପତ୍ର, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ, ଯେମିତି ଲାପଟପ୍, କମ୍ପ୍ୟୁଟର, LED monitor ଏବଂ ଟେବୁଲ, ଏଇଗୁଡ଼ାକ ସବୁ ଭଙ୍ଗାରୁଜା କରିଥିଲେ। ଏବଂ ଅଫିସରେ ଥିବା ସମୟରେ ତାଙ୍କ ଯିଏ ଏସିଏଫ୍ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ମ୍ୟାନ୍ ହ୍ୟାଣ୍ଡେଲ୍ କରିଥିଲେ। ଏହି ସମ୍ବନ୍ଧରେ ନନ୍ଦନକାନନ ଥାନାରେ ଗୋଟିଏ କେସ୍ ରୁଜୁ ହୋଇଛି, ଯାହାର ନମ୍ବର ହେଉଛି 113/2024। ଏହି ଘଟଣାର ତଦନ୍ତ କରି ଆମେ ସେଇ ଦୁଇ ଜଣ ଆକ୍ୟୁଜ୍, ଯାହାର ନାମ ଖବା ଏଲିଆସ ସନ୍ତୋଷ ପାହାଡ଼ ସିଂ ଏବଂ ସନ୍ତୋଷ ସାମଲ, ଏହି ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ କ'ଣ ମୋଟିଭ୍ ନେଇକି ସେମାନେ ସେ ଭିତରକୁ ଯାଇଥିଲେ, ସେ ବିଷୟରେ ଆମେ ଜାଣିପାରିନାହୁଁ। ବର୍ତ୍ତମାନ ଆମେ ତଦନ୍ତକୁ ଆଗେଇ ନେଉଛୁ ଏବଂ ନିଶ୍ଚିତ ଭାବେ ସେ ସମ୍ବନ୍ଧରେ ଆମେ ତଥ୍ୟ ବାହାର କରିବୁ ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏବେ ତାଙ୍କୁ ଆମେ ଆଜି ଗିରଫ କରିଛୁ, କୋର୍ଟ ଚାଲାଣ କରାଯିବ ଏବଂ ଯାହା ବି ଇନଭେଷ୍ଟିଗେସନ୍ର ଅଦର ପାର୍ଟ ରହିଛି, ତାଙ୍କୁ ରିମାଣ୍ଡରେ ଆଣିକି ଆମେ ତାକୁ କମ୍ପ୍ଲିଟ୍।